ମତେ ଆଗରୁ ଲାଗୁଥିଲା କେକ୍ ବନେଇବା ଗୋଟେ ବଡ଼ କଷ୍ଟ କାମ ବୋଲି। କାହିଁକିନା ତା ପାଇଁ ତ ବହୁତ ତାମଝାମ ଦରକାର। ବିନା ଓଭେନରେ ତ ସେ ବନିପାରିବନି। କିନ୍ତୁ ମତେ ମିଳିଲା ପୁଣି ଏ ରେସିପି ଯୋଉଟାକି ବିନା ଓଭେନରେ ବନିଯିବ ଆଉ ବିନା କିଛି ତାମଝାମରେ ମାତ୍ର 3ଟା ଇନଗ୍ରିଡିଏଣ୍ଟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ୱେଲକମ୍ ଟୁ ସ୍ମୃତି ରୋଷେଇଶାଳା। ତ 3ଟା ଇନଗ୍ରିଡିଏଣ୍ଟରୁ ସବୁଠୁ ପ୍ରଥମ ଇନଗ୍ରିଡିଏଣ୍ଟଟା ହେଲା ଆମର ବିସ୍କିଟ୍। ୟାକୁ ମୁଁ ବିସ୍କିଟ୍ରେ ହିଁ ବନେଇଛି। ଆ ପାଇଁ ମୁଁ ଏଇଠି ହାଇଡ୍ ଆଣ୍ଡ ସିକ୍ ନେଇଛି। ଆପଣ ଚାହିଁଲେ ୟା ପାଇଁ କୋଉ ବି ବିସ୍କୁଟ୍ ନେଇପାରନ୍ତି। ହାପି ହାପି ହଉ କି ପାର୍ଲେଜି ବିସ୍କିଟ୍ ବି ଆପଣ ନେଇପାରନ୍ତି। ତ ମୁଁ यार 2टा ପ୍ୟାକେଟ୍ ୟୁଜ୍ କରିଛି। ଆପଣ ନିଜ କ୍ୱାଣ୍ଟିଟି ଅନୁସାରେ ୟୁଜ୍ କରିବେ। ତାପରେ ଆକୁ ଟିକେ ଛୋଟ ଛୋଟ ପିସ୍ କରି ଆମେ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇକି ଆର ଗୋଟେ ଫାଇନ୍ ପାଉଡର ବନେଇଦେବା। ନାହିଁ ତ ଆପଣ ଯଦି ଚାହାନ୍ତି ଆକୁ ଯେକୌଣସି ଗୋଟେ ପ୍ୟାକେଟ୍ରେ ପୂରେଇକି ଯେଉଁ ଆପଣଙ୍କ ପାଖରେ କିଛି ବି ହେଭି ଜିନିଷ ଥିବ, ନାହିଁ ତ ବେଲାଣା ପେଡ଼ିରେ ବି ଆପଣ ତାକୁ ପାଉଡର କରିପାରନ୍ତି। ତାପରେ ଆସିଲା ଆମ ସେକେଣ୍ଡ ସାମଗ୍ରୀ। ଆଉ ସେକେଣ୍ଡ ସାମଗ୍ରୀରେ ମୁଁ ଏଠି କ୍ଷୀର ନେଇଛି। କ୍ଷୀର ପାଖାପାଖି ମୁଁ ଏଠି ଏମିତି ଗୋଟେ ରିବନ୍ ଟାଇପ୍ର କନସିଷ୍ଟାନ୍ସି ଆସିବା ପାଇଁ ଯେତିକି କ୍ଷୀର ଦରକାର ନା, ମୁଁ ସେତିକି ନେଇଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ସେମିତି ଆଡ଼୍ କରିବେ। ତ ପାଖାପାଖି ଛୋଟ କପ୍ରେ ବି ହେଇଯିବ। ଆଉ ଆମର ଥାର୍ଡ଼ ଆଉ ଲାଷ୍ଟ ଇନଗ୍ରିଡିଏଣ୍ଟଟା ହେଉଛି ବେକିଂ ପାଉଡର। ୟାର ମୁଁ 1/4 କପ୍ ନେଇଛି। ୟାକୁ ଭଲରେ ମିଶି ସାରିଲା ପରେ ଏମିତି ମୁଁ ଗୋଟେ ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ଅଛି ତାର ୟୁଜ୍ କରିପାରନ୍ତି। ନାହିଁ ତ ମୁଁ ଏଠି ଆମେ ଯେଉଁ ନର୍ମାଲ ରେଗୁଲାରଲି ଯେଉଁ ଗିନା ୟୁଜ୍ କରୁଛି ମୁଁ ତାକୁ ନେଇଛି। ତ ଏଥିରେ ବଟର ହଉ କି ଅଏଲ୍ ହଉ କି ବଟର ପେପର ଲଗେଇକି ଆକୁ ଆମେ ସେଟ୍ କରିଦେବା। ତାପରେ ସବୁତକ ବ୍ୟାଟର ଦେଇକି ଆମେ ଆକୁ ଟିକେ ଟିକେ ଡ୍ୟାବ୍ କରିଦେବା କି ଯାହା ବି ଏକ୍ସଟ୍ରା ଏୟାର ଥିବ ସେ ବାହାରିଯିବ। ଆଉ ବଟର କି ତେଲ କି ପ୍ୟାଚମେଣ୍ଟ ପେପର ଏଇଥିପାଇଁ ଦିଅନ୍ତି କାହିଁକିନା ଯେମିତି କେକ୍ଟା ଆମର ଇଜିଲି ବାହାରିଯିବ। ତାପରେ ମୁଁ ଏଠି କଢ଼େଇକୁ 10 ମିନିଟ୍ ଯାକେ ପ୍ରିହିଟ୍ ହେବାକୁ ରଖିଦେଇଥିଲି ଟିକେ ଲୁଣ ଆଉ ଗୋଟେ ଷ୍ଟାଣ୍ଡ ଦେଇକି। ଷ୍ଟାଣ୍ଡ ବଦଳରେ ଆପଣ ଗିନାର ବି ୟୁଜ୍ କରିପାରନ୍ତି। ତାପରେ ଆକୁ ଢାଙ୍କିକି ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଯାକେ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ ଆମ କେକ୍ଟା ହେଇଯାଇଥିବ। ଆପଣ ଟେଷ୍ଟ କରିବା ପାଇଁ ଗୋଟେ ଟୁଥପିକ୍କୁ ଏମିତି ମଝିରେ ଇନସର୍ଟ କରି ଦେଖନ୍ତୁ। ଯଦି କ୍ଲିନ୍ ଆସିଲା ତ ଆମର କେକ୍ ହେଇଯାଇଛି। ବସ୍ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଇସାରିଲା ପରେ ଏମିତି ସାଇଡ଼୍ରୁ ଗୋଟେ ଚାକୁ ସାହାଯ୍ୟରେ ସାଇଡ଼୍ କରିଦିଅନ୍ତୁ। ତାପରେ ଆକୁ ଯେକୌଣସି ପ୍ଲେଟ୍ସ ଉପରେ ଏମିତି ବାହାର କରି ନିଅନ୍ତୁ। ଆଉ ଏଠି ଦେଖନ୍ତୁ ଆମ କେକ୍ଟା କେତେ ସ୍ପଞ୍ଜି ହେଇଛି। ଆପଣ ଚାହିଁଲେ କେକ୍କୁ ଏମିତି ହିଁ ଏନ୍ଜୟ କରିପାରନ୍ତି। କିନ୍ତୁ ମୁଁ ୟାକୁ ଟିକେ ଡେକୋରେଟ୍ କରୁଛି। ଆକୁ ମୁଁ ଏମିତି ଫର୍କ ସାହାଯ୍ୟରେ ଏମିତି ଛୋଟ ଛୋଟ ହୋଲ୍ କରୁଛି। ତାପରେ ମୁଁ ଏଠି ଦେବି ସୁଗର ସିରପ୍। ଆଉ ସୁଗର ସିରପ୍ ପାଇଁ ମୁଁ ଏଠି 1 ଚାମଚ ଚିନିକୁ 1.5 ଚାମଚ ପାଣି ଦେଇକି ଏଠି ଗୋଳେଇ ନେଇଛି। ବସ୍ ଆମର ସୁଗର ସିରପ୍ ବନିକି ରେଡ଼ି। ତାକୁ ଆମେ ଭଲରେ ଦେଇଦେବା। ଯଦି ଆପଣଙ୍କୁ ଲାଗୁଛି ଏକ୍ସଟ୍ରା ହେଇଯାଇଛି ଆବଜର୍ଭ କରୁନି ଟିକେ ଟାଇମ୍ ଛାଡ଼ି ଦିଅନ୍ତୁ, ସେ ଆବଜର୍ଭ କରିଯିବ। ତାପରେ ମୁଁ ଆକୁ ଯେଉଁ ହର୍ଷିର ସିରପ ଆସେ ତା ଦେହରେ ଏମିତି ଟିକେ ଡେକୋରେଟ୍ କରିଦେଇଛି। ଆଉ ମୋ ବିସ୍କିଟ୍ ଯାହା ବି ମୋ ପାଖରେ ଡେକୋରେଟିଭ୍ ଆଇଟମ୍ ଥିଲା ତାକୁ ମୁଁ ଏମିତି ସବୁ କରିକି ଆଡ଼୍ କରିଦେଇଛି। ଆକୁ କାଟିଲା ବେଳେ ବି ଦେଖନ୍ତୁ କେତେ ସ୍ମୁଥଲି କଟିଯାଉଛି। ତ ଏବେଠୁ କେକ୍ ପାଇଁ ଯେତେବେଳେ ଇଚ୍ଛା ହେଉଛି ଆଉ ମାର୍କେଟକୁ ଅପେକ୍ଷା ନ କରିକି ନିଜେ ବି ଆପଣମାନେ ଘରେ ବନେଇକି ଆକୁ ଏନ୍ଜୟ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।